ଯେତେବେଳେ ଆପଣଙ୍କୁ ଥରେ ଅଭିନୟ କରିବାକୁ କୁହାଗଲା ଆପଣ କାନ୍ଦି ପକେଇଲେ ଆଉ ମାନେ ସେ ଚରିତ୍ରରେ ଆପଣ ଅଭିନୟ କରିପାରିବେନି ତ ଲାଜ ଥିଲା ନା ଭୟ ଥିଲା ନା କାହିଁକି କିନ୍ତୁ ଏବେ ସମସ୍ତଙ୍କୁ ଡରଉଛନ୍ତି ଏବେ ସମସ୍ତଙ୍କୁ କନ୍ଦଉଛନ୍ତି ନାଇଁ ଭୟ ଥିଲା ସେତେବେଳେ ଆମ ମୁଁ ଏ କଥା ଜାଣିଲେ କେମିତି କେକେ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ କେମିତି ଅଛନ୍ତି ବହୁତ ବଢ଼ିଆ ଅଛି ମାନେ ଆପଣ ଦେଖାଯାଆନ୍ତି ସମସ୍ତଙ୍କୁ ମାନେ ସମସ୍ତଙ୍କୁ ପୁରା ଭୟ କରନ୍ତି ମାନେ ସମସ୍ତେ ଡରିଯାଆନ୍ତି ଆପଣଙ୍କୁ ଦେଖିଲେ କିନ୍ତୁ ମୁଁ ଶୁଣିଛି ଯେ ଆପଣ ପିଲାଦିନେ ଭାରି ସାଇ ନେଚର୍ରେ ଥିଲେ ମଝି ଟାଇମ୍ଟା କିନ୍ତୁ ଟିକେ ଅପ୍ ଆଣ୍ଡ ଡାଉନ୍ ଆସିଥିଲା ବଟ୍ ଟିକେ ପିଲାଦିନ କଥା ଏଇଥିପାଇଁ ମୁଁ ଉଠେଇଲି ଯେତେବେଳେ ଆପଣଙ୍କୁ ଥରେ ଅଭିନୟ କରିବାକୁ କୁହାଗଲା ଆପଣ କାନ୍ଦି ପକେଇଲେ ଆଉ ମାନେ ସେ ଚରିତ୍ରରେ ଆପଣ ଅଭିନୟ କରିପାରିବେନି ତ ଲାଜ ଥିଲା ନା ଭୟ ଥିଲା ନା କାହିଁକି କିନ୍ତୁ ଏବେ ସମସ୍ତଙ୍କୁ ଡରଉଛନ୍ତି ଏବେ ସମସ୍ତଙ୍କୁ କନ୍ଦଉଛନ୍ତି ନାଇଁ ଭୟ ଥିଲା ସେତେବେଳେ ଆମ ମୁଁ ଏ କଥା ଜାଣିଲେ କେମିତି ଟିକେ ଆଚ୍ଛା ପାଠ ପଢି ଆସିବାକୁ ପଡୁଛି ନାଇଁ ଏଇଟା ଆକ୍ଚୁଆଲି ଏମ୍ ଇ ସ୍କୁଲର କଥା ଥିଲା ବାହାଳପୁର ସ୍କୁଲ ଥିଲା ଆମର ତ ଆମର ଅଜୟ ସାର୍ ବୋଲି ଜଣେ ଏବେ ବି ଅଛନ୍ତି ପଢ଼ାଉଛନ୍ତି ମ୍ୟାଥମେଟିକ୍ସ ଟିଚର୍ ଥିଲେ ତ ସେ ଡ୍ରାମା ହେଲେ ସେ ହିଁ ସବୁ ବୁଝନ୍ତି ସେ ହିଁ ଡାଇରେକ୍ସନ୍ ଦିଅନ୍ତି କରାନ୍ତି ତ ମୋତେ ଗୋଟେ କୃଷ୍ଣ କରିକି ଠିଆ କରାଇଥିଲେ ଯେଉଁ ଚକ୍ରି ଏମିତି ଘୁରୁଥିବ ମଝିରେ ମଝିରେ ତ ଘୁରିବାକୁ ପଡ଼େ ମାନୁଆଲ୍ ଥିଲା ତ ମୁଁ କହିଲି ମୁଁ ଜମା ହେବି ନାହିଁ କୃଷ୍ଣ ମୋତେ ଅଡ଼ିଏନ୍ସକୁ ଦେଖିଲେ ଡର ଲାଗିବ ମୁଁ ଜମା ହେବି ନାହିଁ ମୁଁ ପେଣ୍ଟିଂ କରୁଥିଲି ସାନାବାଙ୍କୁ ଆସିକି କହିଲେ ସାନାବା ଭୟ ଛେଚିଲେ ମୋତେ ଛେଚିଲା ପରେ ଅଜୟ ସାରି ଭୟ ଛେଚିଲେ କହିଲେ ଯଦି ନ କରିବୁ ତାହେଲେ ଆହୁରି ଛେଚା ଖାଇବୁ ତ ମୁଁ କରିଦେଇଥିଲି ଡରି କିନ୍ତୁ ଭାରି ଡର ଥିଲା ମାନେ ଯେଉଁ ଅଡ଼ିଏନ୍ସକୁ ଦେଖିଲେ ମାନେ ମୁଁ ଫିଲ୍ମ ଦେଖିବାକୁ ଭଲ ପାଉଥିଲି କିନ୍ତୁ ଏଇ ଯେଉଁ କଲାବେଳକୁ ମୋତେ ଡର ଲାଗେ ମାନେ ଯେଉଁ ଡର ଲାଗୁଥିଲା ସେତେବେଳେ ବହୁତ ଡର ଲାଗୁଥିଲା ମାନେ କୃଷ୍ଣ ଚରିତ୍ର ଇଏ ହେଉଛି ଆପଣଙ୍କର ପ୍ରଥମ ଚରିତ୍ର ଯୋଉଟାକି ଆପଣ କାନ୍ଦି ପକେଇଥିଲେ ଆଉ କିନ୍ତୁ ଆଜି ସମସ୍ତଙ୍କୁ ଆପଣ କନ୍ଦଉଛନ୍ତି ସମସ୍ତଙ୍କୁ ଡରଉଛନ୍ତି ବୋଧେ ଡେଷ୍ଟିନି ଏଇଆ ଥିଲା ଏଇଠିକି ଆସିବାର ଥିଲା କିନ୍ତୁ ପାଠ ପଢା ମାନେ ପିଲାଦିନେ ଆପଣ ପାଠ ପଢୁଥିଲେ ଭଲ ପାଠ ପଢୁଥିଲେ ନା ଭଲ ପାଠ ପଢୁଥିଲେ ପାଠରେ ତାହେଲେ ଭଲ ନଥିଲେ ସେଥିପାଇଁ ଚାକିରି ନ କରି ଅଭିନୟ ଆଡକୁ ଆସିଲେ ନା କଣ ପାଇଁ ଇଚ୍ଛା ଥିଲା ନା ମୋର ଚେହେରା ଅଛି ମୁଁ ହଟାକଟା ନା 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 ମୋର ଗୋଟିଏ ହିଁ ଏମିତି ଥିଲା ସେତେବେଳେ ଯେ ମୁଁ ଗୋଟେ ବହୁତ ବଡ଼ ପେଣ୍ଟର ହେବି ମୁଁ ଆର୍ଟ ବି ଶିଖୁଥିଲି ରାଜବଲ୍ଲଭ ସାହୁ ଯିଏ ଆମ ଟିଚର୍ ଥିଲେ ରାଜ ସାର୍ ତ ସେ ବି ଖଲିକୋଟ ଆର୍ଟ କଲେଜରେ ଥିଲେ ମୋର ବହୁତ ଇଚ୍ଛା ଥିଲା ଖଲିକୋଟ ଆର୍ଟ କଲେଜରେ ପଢ଼ିବା ପାଇଁ ତ ମୋର ହେଇପାରିଲାନି ମୁଁ ଆକ୍ଚୁଆଲି ମେଟ୍ରିକରେ ସେକେଣ୍ଡ ଡିଭିଜନ୍ ହେଲା ତ ହେଇପାରିଲାନି ସେତେବେଳେ ବିକେଟ୍ କଲେଜ ଜଷ୍ଟ ମାନୁଆ ହେଇଥାଏ ତ ଖଲିକୋଟରେ ମୋର ଯେହେତୁ ପଢ଼ିବାର ଇଚ୍ଛା ଥିଲା ଆପ୍ଲାଏ କଲି ହେଇପାରିଲାନି ଆଉ ତ ହେଇପାରିଲେନି ଯେହେତୁ ତ ଆଉ କିଛି ଏମ୍ ହିଁ ନଥିଲା ମୁଁ ହଁ ଘରେ ଖାଇବା କଥା କଲେଜ ଯିବା କଥା ତ ମୁଁ କିଛି ଜାଣି ହିଁ ନଥିଲି ଯେ କ'ଣ କରିବାର ଅଛି ମୋତେ କିଛି ଜଣା ନାହିଁ ତ ମାମା ଜବରଦସ୍ତି ଯେଉଁ ବିଜୟ ପିସା ବିଜୟ ମିଶ୍ର ଯିଏ ଥିଲେ ତାଙ୍କୁ କହିକି କହିଲେ ସେଇ ପାଠ ମାନେ ଏଇ ପାଠ ସମାନ କିନ୍ତୁ ସେଥିରେ ଏକ୍ସଟ୍ରା ଗୋଟେ ଅଛି ଆକ୍ଟିଂ ତ ବେଟର ରହିବ ତ ପଢ଼ିଲେ ତ ଆସିଲି ଇଣ୍ଟରଭ୍ୟୁ ବି ମୁଁ ଠିକ୍ସେ ମାନେ ସେମିତି କିଛି କରିନଥିଲି ମୁଁ ଦେଖିଦେଲି ଆଗେ ମୋ ଫ୍ରଣ୍ଟରେ ବସିଛନ୍ତି ରାଇ ଭାଇ ବସିଥିଲେ ବିଜୟ ସାର୍ ଥିଲେ ଅଜି ସାର୍ ଥିଲେ ବିକାଶ ଭାଇ ଥିଲେ ଅସୀମ ବସୁ ମାନେ ଥିଲେ ଦାଦା ଥିଲେ ତ ମାନେ ଆଙ୍କୁ ସବୁ ଦେଖିଲା ପରେ ମୁଁ ଆଙ୍କୁ ସବୁ ପିଲାବେଳୁ ଦେଖି ଦେଖା ଆସିଛି ତ ମୁଁ ଡରିଗଲି ସେଠି ବି କିଛି କରିପାରିଲିନି ଆଉ ବିକଜ ମୁଁ କେବେ ଭାବି ହିଁନଥିଲି ଯେ ମୋତେ କରିବାର ଅଛି ଏଇଟା ଅଭିନୟ ମାନେ ଏଇ ଲାଇନ୍ରେ କିଛି କରିବାର ଅଛି ମୁଁ ସେପର୍ଯ୍ୟନ୍ତ ବି ମୁଁ ଜାଣିନାହିଁ ଯେ ମୁଁ କାହିଁକି ଆସିଛି ଏଠିକି ତ ଗୋଟେ ଖୁସି ପଠେଇଲେ ଘରେ ଭୁବନେଶ୍ୱର ବୁଲିକି ଗଲି ତ ଦେଖି ଦେଖିକି ଗଲି ସମସ୍ତଙ୍କୁ କହିବି ଯାଇକି ସେଠି ସାଙ୍ଗସାଥିମାନଙ୍କ ପାଖରେ ବିଜୟ ମଧ୍ୟ ସବୁ ଦେଖିକି ଆସିଲି ଏଇଆ ତ ସିଲେକ୍ଟ ହେଇଗଲା ତ ହେଇଗଲା ପରେ ଆସିଲି ବର୍ଷେ ଯାଇ ବି ବୁଝିନଥିଲି ଯେ କାହିଁକି ଆସିଛି ରଷ୍ଟିଗେଟ୍ ନୋଟିସ୍ ଆସିଲା ପରେ ବୁଝିଲି ଯେ ମୁଁ କାହିଁକି ଆସିଛି ସେଇଦିନ ଯେଉଁ ବୁଝିଲି ଆଉ ଅବୁଝା ହେଇନାହିଁ ତାପରେ ଆଉ ଅବୁଝା ହେଇନାହାନ୍ତି जदि आपणको आम भिडियोटी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।